हेलो फ्रेंड्स, वेलकम टू विद्यालय। फ्रेंड्स, आपण माने जानिछन्ती कि मैथमेटिक्स पेडागोगी आमे आरंभ करिथिले तो तार गोटे ही क्लास हेछि, तो आपण माने जानथिबे सेतरा डिस्कस हेछि नेचर ऑफ मैथमेटिक्स। तो जेमिति मैथमेटिक्स रो नेचर मध्ये रहिछि, तो सेमिति साइंस रो भी नेचर रहिछि, एम्स एंड ऑब्जेक्टिव्स रहिछि। तो पर्टिकुलर को को स्टेज रे कौन कौन रहिबा दरकार, तो शिक्षार तो साइंस हो बा मैथमेटिक्स हो, जेकोसी पर्टिकुलर सब्जेक्ट हो, तो केवल मैथमेटिक्स साइंस रो पेडागोगी नाही बा पेडागोगी आकु मेथडोलोजी मध्ये हमें कही पारिबा, साइंस मेथडोलोजी, मैथ मेथडोलोजी, तो सी सेम जिनस, तो ताकु ही हमें कहितांती पेडागोगी। तो आपण माने जानिछन्ती कि पेडागोगी रो माने होची कौन ना, द आर्ट और द साइंस ऑफ टीचिंग। तो जेमिति कि आमे धर साइंस पढ़ाऊँचंती बा आमे मैथमेटिक्स पढ़ाऊँचंती बा सोशल साइंस पढ़ातु, जेकोसी सब्जेक्ट नियंतु, तो सबुर मेथडोलोजी रोचे गोटे पर्टिकुलर एप्रोच फॉलो करी पढ़ा जाए। तो पिला भितरे किछि निर्दिष्ट किछि क्वालिटी किछि गुण को ता भितरे डेवलप करिबा पई, तो टीचर किछि मेथड अप्लाई करी थांती, ता भितरे किछि चेंजेस आनिबा पई, तो एटा होची थाए मेनली मेथडोलोजी सबुर थाए। तो सेमिति आज आमे डिस्कस करिबा कि साइंस रो कौन रहुचि नेचर। तो अपर प्राइमरी स्टेज जोटा रहिचे आपण माने जानिछंती, तो अपर प्राइमरी स्टेज मीन्स तो हमर क्लास हमर 6 टू क्लास हमर रहिबो 8 जाय रहिबो। तो क्लास 6 आउ 8 भितरे हमर साइंस जो पिला मानकर रहुचि, तो साइंस सिखिबारो हमर कौन उद्देश्य आउ कौन लक्ष्य रहिचि आउ साइंस रो कौन नेचर रहिचि, तो ताकु ही हमें एही वीडियो रे पर्टिकुलरली डिस्कस करिबा। तो आउ गोटे कथा मैं आपण मानको कहि रखिबी कि आपण माने जानिथिबे कि पेपर 1 ने हमर आसुचि ईवीएस, बट हमर एठी मु गोटे दिन से कहि रखिबाकू चाहिबी कि ईवीएस जो रहुचि तो हमर हायर बा जो हमर अपर प्राइमरी स्टेज आसी जाउचि, तो सेतिर डिफरेंट डिफरेंट सब्जेक्ट्स पिला माने पढ़िबाकु सिखुचंती बा पढ़ुचंती, बट हमर जते बले लोअर क्लास रहुचि जेमिति क्लास 1, 2, 3, तो से जो क्लास पिला माने से मानंगर कोन ईवीएस रहुचि, तांको ओटे इंटीग्रेटेड मैनर रे तांको पढ़ा जाउचि, जो थिरे कि से माने परिवेश को सिखिबे, समाज विषय रे किछि जानिबे, मैथमेटिक्स जानिबे, तो गोटे पर्टिकुलर बही रु से माने सबु प्रकार जेंसो से माने सिखिबे, तो बही ही सेमिति तांको पई डिजाइन करा जायछि। बट जते बले अपर प्राइमरी स्टेज को गोटे पिला जाउचि, तो तार साइंस सिखिबार मेन लक्ष्य और उद्देश्य कौन हबा दरकार आमे एबे देखिबा। तो देखंतु फास्ट आमे जानि रखिबा कि साइंस कहिले आमे कौन बुझिबा। देखंतु तो फास्ट मु लिखि छी व्हाट इज साइंस। द साइंस इज एन एक्युमुलेटेड एंड सिस्टमेटाइज्ड लर्निंग इन जनरल यूसेज रेस्ट्रिक्टेड टू नेचुरल फेनोमेनन। तो साइंस कहिले माने आमे नेचुरल फेनोमेनन को बुझी थांती, जेमिति आमे विभिन्न प्रकार होउछि जहाँ भी आमे देखुचंती, जहाँ भी आमे डे टू डे लाइफ रे जानुचंती, जेमिति कि आमे चालुचंती सेथरे मध्ये साइंस रहिछि। तो जहाँ भी आपण माने देखुचंती आमर लाइट कोन पई पडुछि, तो डे नाइट कोन पई होउछि, तो स्टार्स माने काहे कि देखा जाउचंती, सन लाइट एते माने तार एते लाइट एते फोकस एते हेवी कोन पई, तो सबु जिंसो पछरे आमर साइंस ही रहिछि। तो तेणु करे साइंस होची कौन नेचुरल फेनोमेना, सपोज जमिति हमर एग्जांपल वर्षा होची, खरा होची, तो बिहाइंड एवरीथिंग साइंस इज देयर। तो तेणु करी साइंस रो माने साइंस होची गोटे हमर एडा होची गोटे नॉलेज रो गोटे एडा होची कौन गंता घर जोटा हमें कहितांती ओडिया रे, तो नॉलेज जोटा कि हमर नॉलेज रो माने मेन जोटा रूट जोटा सेटा होची साइंस, जोटा कि हम सहित पूरा जड़ित अच्छे। तो तेणुकर साइंस होची तो बेसिकली हमें जब देखा तो साइंस हमर नेचुरल फेनोमेनन को बुझाई था, तो साइंस ताकू ही हमें जनरली साइंस ही भाभी थांती। तो एटा गोटे सिस्टमेटाइज्ड आउ गोटे एक्युमुलेटेड आमर ताकू हमें कही पारिबा लर्निंग इन जनरल यूसेज। तो एटा आपण बुझी पारथुबे साइंस कोनो। तो अगेन आउ गोटे लिखा है जे देखंतु, साइंस इज बोथ ए बॉडी ऑफ नॉलेज एंड द प्रोसेस ऑफ एक्वायरिंग इट। तो साइंस इज बोथ ए बॉडी ऑफ नॉलेज। तो नॉलेज रो जोटा मु कहली एबे जस्ट जेंती, तो साइंस मीन्स माने गोटे ट्रुथ बा गोटे नॉलेज को फाइंड आउट करिवार गोटे माध्यम आमे ताको कही थांते। तो केवल आमे जहाँ पढ़ी दौंती क्लासरूम भितर से साइंस नुहे, तो सबु किसी जिनस पचरे जो जिनस जो जिनस खोज गोटे कारण खोज पाइबार जो इच्छा, जो नॉलेज किसी गोटे नुआ जिनस खोजिकी ता विषय जानवर जो इच्छा, ताकू ही कहा जाए साइंस। तो यहाँ हूँ साइंस। तो तार नेचर कौन रोचे एवं देखा, तो साइंस कौन ना यहाँ हूँ एन एक्युमुलेटेड एंड सिस्टमेटाइज्ड बॉडी ऑफ नॉलेज। तो जो आमर एक्युमुलेटेड एंड सिस्टमेटाइज्ड बॉडी ऑफ नॉलेज आम जहाँ कहते, तो साइंस रो बहुत कॉन्सेप्ट ऑलरेडी प्रीवियसली
ପାଷ୍ଟରୁ ବହୁତ ସାଇଣ୍ଟିଷ୍ଟ ହୁଅନ୍ତୁ ସମସ୍ତେ ସେଗୁଡ଼ା ଡିସ୍କଭର କରିଛନ୍ତି, ଯେଉଁଟାକି ଆମେ ଅଲରେଡ଼ି ଜାଣିଛନ୍ତି, ତାକୁ ନେଇକି ଏବେ ବି ଆମର ରିସର୍ଚ୍ଚ ପ୍ରୋଗ୍ରାମ୍ସ ଚାଲିଛି। ତ ତେଣୁକରି ଯେହେତୁ ଆମ ପାଖରେ ଅଲରେଡ଼ି ସେ ନଲେଜ୍ ରହିଛି, ତ ଆମେ କହିବା କ'ଣ, ତ ସାଇନ୍ସକୁ ୟୁଜ୍ କରିକି ଆମେ କିଛି ନୂଆ କିଛି ଗୋଟେ ଜିନିଷକୁ ପ୍ରଡ୍ୟୁସ୍ କରିପାରୁଛନ୍ତି। ତ ତେଣୁକରି ଯେହେତୁ ଏଇଟା ଗୋଟେ ନଲେଜ୍ ବା ଗୋଟେ ବଡି ଅଫ୍ ନଲେଜ୍, ତ ଆମେ ସାଇନ୍ସକୁ ଗୋଟେ ପ୍ରଡକ୍ଟ ବୋଲି ମଧ୍ୟ କହିପାରିବା। ତ ହ୍ୟୁମାନ ସୋସାଇଟି ପାଇଁ, ହ୍ୟୁମାନ ବିଙ୍ଗସ୍ ପାଇଁ, ସାଇନ୍ସ ଆମର ଟୋଟାଲ ୟୁନିଭର୍ସ ପାଇଁ, ସମସ୍ତଙ୍କ ପାଇଁ ସାଇନ୍ସ ଗୋଟେ ପ୍ରଡକ୍ଟ କହିଲେ ମଧ୍ୟ କିଛି ଭୁଲ ହେବନି। ତ ସାଇନ୍ସ ଗୋଟେ ପ୍ରଡକ୍ଟ। ଦେନ୍ ଆମେ ଦେଖିବା ସାଇନ୍ସର ଆଉ କ'ଣ ନେଚର ରହିଛି, ତ ଦ ସାଇଣ୍ଟିଫିକ୍ ମେଥଡ୍ ଅଫ୍ ଇନକ୍ୱାରି। ତ ସବୁ ଜିନିଷ ସାଇନ୍ସ ଆମକୁ ହେଲ୍ପ କରେ, କିଛି ବି ଜିନିଷକୁ ବ୍ଲାଇଣ୍ଡଲି ବିଲିଭ୍ ନ କରିକି ସାଇନ୍ସ ଆମକୁ ସବୁବେଳେ ଆମକୁ ଏନକରେଜ୍ କରିଥାଏ ସବୁବେଳେ ଟ୍ରୁଥ୍କୁ ଖୋଜିବାକୁ, ତା ପଛରେ ରହିଥିବା ଲଜିକ୍ ଦେଖିବାକୁ, କ'ଣ ରହିଛି ରିଅଲ୍ ଫ୍ୟାକ୍ଟକୁ ସବୁବେଳେ ଡିଟେକ୍ଟ କରିବା ପାଇଁ ସାଇନ୍ସ ଆମକୁ ସବୁବେଳେ ଏନକ୍ୱାରି ବେସ୍ଡ, ସାଇନ୍ସର ଟିଚିଂ ଆଣ୍ଡ ଲର୍ଣ୍ଣିଂ ସବୁବେଳେ ଏନକ୍ୱାରି ବେସ୍ଡ ହୋଇଥାଏ। ତ ତେଣୁକରି ଯେହେତୁ ଏନକ୍ୱାରି ବେସ୍ଡ, ତ ଏନକ୍ୱାରି କ'ଣ ଗୋଟେ ପ୍ରୋସେସ୍, ତ ତେଣୁକରି ଏଇଟାକୁ ଆମେ ଗୋଟେ ପ୍ରୋସେସ୍ ମଧ୍ୟ କହିବା। ତ ସାଇନ୍ସ ଗୋଟେ ପ୍ରୋସେସ୍ ଏଜ୍ ୱେଲ୍ ଆଜ୍ ଗୋଟେ ପ୍ରଡକ୍ଟ। ତାପରେ ରହୁଛି କ'ଣ, ଦ ସାଇଣ୍ଟିଫିକ୍ ଆଟିଚ୍ୟୁଡ଼ସ୍। ତ ଆମ ମନ ଭିତରେ ଯେଉଁ ସାଇଣ୍ଟିଫିକ୍ ଆଟିଚ୍ୟୁଡ଼ସ୍ ରହୁଛି, ତ ଆମେ ଭାବୁଛନ୍ତି ଗୋଟେ ଯେକୌଣସି ସପୋଜ୍ ଗୋଟେ ଜିନିଷ ଜଣେ କହୁଛି, ତ ଆମେ ତାକୁ ଚିନ୍ତା କରୁଛନ୍ତି, ଆନାଲିସିସ୍ କରୁଛନ୍ତି, ତା ପଛରେ ଆମେ ଇନକ୍ୱାରି କରୁଛନ୍ତି। ତ ତାପରେ ଆମେ ଯେତେବେଳେ ସେହିସବୁ ଜିନିଷ ଆମ ମାଇଣ୍ଡରେ ଚାଲୁଛି, ତ ଆମ ଭିତରେ ଗୋଟେ ସାଇଣ୍ଟିଫିକ୍ ଆଟିଚ୍ୟୁଡ଼ କେଉଁଠି ନା କେଉଁଠି ରହିଛି। ତ ସେଇ ଯେଉଁ ସାଇଣ୍ଟିଫିକ୍ ଆଟିଚ୍ୟୁଡ଼, ସେଇଟା ହେଉଛି ଗୋଟେ ପ୍ରୋସେସ୍। ତ ସାଇନ୍ସ ତେଣୁକରି ବୋଥ୍ ଆଜ୍ ଏ ପ୍ରଡକ୍ଟ ଆଜ୍ ୱେଲ୍ ଆଜ୍ ଏ ପ୍ରୋସେସ୍, ପ୍ରୋସେସ୍ ଆଣ୍ଡ ପ୍ରଡକ୍ଟ ବୋଥ୍ ଆମେ କହିପାରିବା ସାଇନ୍ସକୁ। ତ ଏଇଟା ହେଉଛି ବେସିକ୍ ତା'ର ନେଚର ସାଇନ୍ସର, ତ ଆପଣମାନେ ଜାଣିଲେ। ତ ନେକ୍ସଟ ହେଉଛି, ଦେଖନ୍ତୁ, ରହୁଛି ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ। ତ ମେନ୍ ହେଉଛି ଯେଉଁଟା ଆମର ରହିଛି, ଯେଉଁଟା ସିଲାବସ୍ ୱାଇଜ୍ ରହିଛି, ତ ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ସେଇଟା ଆମେ ଦେଖିବା ଏବେ। ତ ଏମ୍ସ ଆଉ ଅବଜେକ୍ଟିଭ୍ସ କ'ଣ, ତ ଫାର୍ଷ୍ଟ ଅଫ୍ ଅଲ୍ ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ଭିତରେ ଆମେ ଡିଫରେନ୍ସ କ'ଣ ରହିଛି ତାକୁ ଡିସ୍କସ୍ କରିବା। ତ ଦେଖନ୍ତୁ, ଏମ୍ସ କହିଲେ ଆମେ କ'ଣ ବୁଝିବା, ନା ଏମ୍ ମାନେ କ'ଣ, ଲକ୍ଷ୍ୟ ବା ଉଦ୍ଦେଶ୍ୟ ତାକୁ ଆମେ ଯେଉଁ କହିଥାନ୍ତି। ତ ଏମ୍ସ ଆଉ ଅବଜେକ୍ଟିଭ୍ସ ହେଉଛି ଲକ୍ଷ୍ୟ ଉଦ୍ଦେଶ୍ୟ। ତ ଆମର ଗୋଟେ ଗୋଟେ ବଡ଼ ଗୋଟେ ଲକ୍ଷ୍ୟକୁ ହାସଲ କରିବା ପାଇଁ, ତ ଆମେ ତାକୁ ଛୋଟ ଛୋଟ ଗୋଲ୍ରେ ଡିଭାଇଡ଼ କରିଦେଇଥାନ୍ତି। ତ ଫାର୍ଷ୍ଟ ଆମେ ଗୋଟେ ଛୋଟ ସ୍ପେସିଫିକ୍ ଗୋଲ୍ ଆଚିଭ୍ କଲା ପରେ, ତ ଆମର ଗୋଟେ ମିଶନ ସକ୍ସେସ୍ ହେଲା, ତାପରେ ଆମେ ଆଉ ଗୋଟେ ଆଗକୁ ଯିବା ପାଇଁ ଏନକରେଜ୍ ପାଇବା ବା ଆମେ ତାକୁ କରିବା ପାଇଁ ଇଚ୍ଛା ପ୍ରକାଶ କରିବା। ତ ସେମିତି ଗୋଟେ ଗୋଟେ ଷ୍ଟେପ୍ ୱାଇଜ୍ ଯେଉଁ ଆମେ ଯାଆନ୍ତି, ତ ଗୋଟେ ଗୋଟେ ଛୋଟ ଛୋଟ ଗୋଲ୍କୁ ଆମେ ଆଚିଭ୍ ଯେତେବେଳେ କରିଥାନ୍ତି ତାକୁ କୁହାଯାଇଥାଏ ଅବଜେକ୍ଟିଭ୍ସ। ତ ଗୋଟେ ବଡ଼ ଗୋଲ୍ ଯେତେବେଳେ ଆମର ଫାଇନାଲ୍ ଗୋଲ୍ ଯେଉଁଟା ଥାଏ ତାକୁ କୁହାଯାଇଥାଏ ଆମର ଅଲ୍ଟିମେଟ୍ ଏମ୍ ବୋଲି ଆମେ କହିଥାନ୍ତି। ତ ଏଇଟା ହେଉଛି ଏମ୍ ଆଉ ଅବଜେକ୍ଟିଭ୍ ଭିତରେ ଡିଫରେନ୍ସ, ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ଦେଖନ୍ତୁ, ଏଠି କ୍ଲିଅରଲି ମୁଁ ଲେଖି ମଧ୍ୟ ଦେଇଛି। ତ ଏମ୍ସ କହିଲେ ଆମେ ବୁଝିବା ହାଇ ଅର୍ ଲଙ୍ଗ୍ ଟର୍ମ ଗୋଲ୍। ତ ଆମର ଯେଉଁଟା ଅଲ୍ଟିମେଟ୍ ଯେଉଁଟା ଥାଏ, ଆମର ଅଲ୍ଟିମେଟ୍ ଯେଉଁଟା ଆମର ଥାଏ କ'ଣଟା ଆଚିଭ୍ କରିବାକୁ ରହିଛି, ତ ତାକୁ ହିଁ ଆମେ କହିଥାନ୍ତି ଏମ୍। ସେଇଠି ଆମେ ଅବଜେକ୍ଟିଭ୍ସ କାହାକୁ କହିବା, ନା ସର୍ଟ ଟର୍ମ ଗୋଲ୍ସ। ତ ଛୋଟ ଛୋଟ ଯେମିତି କହିଲି ଡିଭାଇଡ଼ କରିଦେଇଥାନ୍ତି, ତ ଗୋଟେ ଛୋଟ ଛୋଟ ଗୋଲ୍ ଆଚିଭ୍ ହେଲା ପରେ, ତ ତାକୁ ମିଶାଇକି ବା କମ୍ବାଇନ୍ କରିକି ଆମେ ଗୋଟେ ପର୍ଟିକୁଲାର ବଡ଼ ଗୋଟେ ଆମେ ଏମ୍ଟେ ଆଚିଭ୍ କରିଥାନ୍ତି। ତ ସେଇ ଛୋଟ ଛୋଟ ଗୋଲ୍ସକୁ କୁହାଯାଇଥାଏ ଅବଜେକ୍ଟିଭ୍ସ। ତ ତେଣୁକରି ଆପଣମାନେ ଏମ୍ ଆଣ୍ଡ ଅବଜେକ୍ଟିଭ୍ ଭିତରେ ଡିଫରେନ୍ସ ବୁଝିପାରିଲେ। ତ ଏବେ ଆମେ ଦେଖିବା କି ସାଇନ୍ସର ଯେଉଁ ମେନ୍ ଅବଜେକ୍ଟିଭ୍ସ ରହିଛି, ତ ସାଇନ୍ସ ଯେଉଁ ପିଲାମାନଙ୍କର ରହୁଛି ସାଇନ୍ସ ଅପର୍ ପ୍ରାଇମେରୀ ଷ୍ଟେଜ୍ରେ, ତ ସାଇନ୍ସ ଶିଖିବାର ଦ୍ୱାରା ପିଲାମାନଙ୍କୁ କେଉଁ କେଉଁ ଅବଜେକ୍ଟିଭ୍ସ ତାଙ୍କୁ ଆମର କ'ଣ ଅବଜେକ୍ଟିଭ୍ସ ରହୁଛି ତାଙ୍କୁ ସାଇନ୍ସ ଶିଖାଇବା ବା ସେମାନେ ଶିଖିବାର, ତ କ'ଣ ଅବଜେକ୍ଟିଭ୍ସ ରହୁଛି। ତ ଦୁଇଟା ମେନ୍ ହେଉଛି, ମେନ୍ ଦୁଇଟା ବ୍ରଡ୍ ଅବଜେକ୍ଟିଭ୍ସ ରହିଛି, ଗୋଟେ ହେଉଛି ଏଜୁକେସନାଲ ଅବଜେକ୍ଟିଭ୍ସ, ଆଉ ଗୋଟେ ହେଉଛି ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସ। ତ ଏଜୁକେସନାଲ ଅବଜେକ୍ଟିଭ୍ସ କହିଲେ କ'ଣ, ନା ଶିକ୍ଷା କ୍ଷେତ୍ରରେ ସାଇନ୍ସର କେତେ ଇମ୍ପାକ୍ଟ ପଡ଼ୁଛି, ତ କେତେ ଆମର, ଯଦି ଆମେ 20 ବର୍ଷ ତଳକୁ ଏବେ ପଳାଇବା, ତ ଆମର ସାଇନ୍ସ ସେତେ ଡେଭଲପ୍ ହୋଇନଥିଲା, ଟେକ୍ନୋଲୋଜି ସେତେ ଡେଭଲପ୍ ହୋଇନଥିଲା। ତ ଲୋକମାନେ ସେଇ ଅନ୍ଧବିଶ୍ୱାସ, ସେଇସବୁ ବିଷୟରେ ଆମର ବିଲିଫ୍ ତାଙ୍କର ସବୁ ରହିଥିଲା, ସୁପରଷ୍ଟିସନ୍ସ ହେଲା, ଅନ୍ଧବିଶ୍ୱାସ ଯାହାକୁ ଆମେ କହିଥାନ୍ତି, ତ ବ୍ଲାଇଣ୍ଡ ବିଲିଫ୍ସ, ତ ସେଇଗୁଡ଼ାରେ ଲୋକମାନେ ବିଶ୍ୱାସ କରୁଥିଲେ। ତ ପିଲାମାନେ ମଧ୍ୟ, ତ ପ୍ୟାରେଣ୍ଟସ୍ମାନେ ଯେହେତୁ ସାଇନ୍ସକୁ ବିଲିଭ୍ କରୁନଥିଲେ, ତ ସେମାନେ ତାଙ୍କ ପିଲାମାନଙ୍କୁ ମଧ୍ୟ ପ୍ରପର୍ ଗୋଟେ ଶିକ୍ଷା ଦେଇପାରୁନଥିଲେ, ତ ସେମାନେ ମଧ୍ୟ କେଉଁଠି ନା କେଉଁଠି ସେମାନେ ବହୁତ ପଛରେ ରହିଯାଉଥିଲେ। ବଟ୍ ଆଜି ଯଦି ଆମେ ଦେଖିବା ଆଜିକା ଡେଟ୍ରେ, ତ ସାଇନ୍ସ ଏବେ ବହୁତ ଡେଭଲପ୍ କରିଗଲାଣି, ତ ତେଣୁକରି ଏଜୁକେସନ୍ କ୍ଷେତ୍ରରେ ମଧ୍ୟ ସାଇନ୍ସର ଅବଦାନ ମାନେ ବହୁତ ଅଧିକ କହିଲେ ଚଳିବ। ତ ଦେଖନ୍ତୁ ଏଠି, ତାପରେ ନେକ୍ସଟ ରହୁଛି ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍, ଯେଉଁଟାକି ହେଉଛି ମେନ୍ ଗୋଟେ ପିଲା ପାଇଁ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ କ'ଣ ରହୁଛି, ଗୋଟେ ପର୍ଟିକୁଲାର ପିଲାର
ଗୋଟେ ପର୍ଟିକୁଲାର ପିଲା ପାଇଁ ନଲେଜ୍ ତାର କମ୍ପ୍ରିହେନ୍ସନ୍, ଦେଖନ୍ତୁ ଏଠି ସର୍ଟରେ ମୁଁ ଲେଖିଛି ତ କହିଦେଉଛି, ଆପଣମାନେ ଚାହିଁଲେ ଦେଖିନିଅନ୍ତୁ ବା ନୋଟ୍ କରିନିଅନ୍ତୁ। ତ କମ୍ପ୍ରି ଯେମିତି ଆମେ ନଲେଜ୍ କହିଥାନ୍ତି, କେ ଫର୍ ନଲେଜ୍, କମ୍ପ୍ରିହେନ୍ସନ୍, ତାପରେ ଆମର ଆପ୍ଲିକେସନ୍, ଆନାଲିସିସ୍, ସିନ୍ଥେସିସ୍, ଇଭାଲୁଏସନ୍। ତ କେଉଁ କେଉଁ ଫିଲ୍ଡରେ, ତ ପର୍ଟିକୁଲାର ଯେଉଁ ଷ୍ଟେପ୍ ରହିଛି, ପର୍ଟିକୁଲାର ଯେଉଁ ରହିଛି ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ, ତ ପର୍ଟିକୁଲାର ଗୋଟେ ପିଲାର ନଲେଜ୍ କେତେ ଇନକ୍ରିଜ୍ ହେଇପାରୁଛି ଥ୍ରୁ ସାଇନ୍ସ, ତ ସିଏ ତାକୁ ଆପ୍ଲାଏ କେତେ କରିପାରୁଛି, କେତେ ଅଣ୍ଡରଷ୍ଟାଣ୍ଡ ତାକୁ କେତେ ବୁଝିପାରୁଛି, ସେ କେତେ ଆନାଲିସିସ୍ କରିପାରୁଛି, କେତେ ଆପ୍ଲାଏ କରିପାରୁଛି, ଏଇସବୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତଙ୍କ ମାଇଣ୍ଡ ସେଟ୍କୁ ଚେଞ୍ଜ କରିବା ହେଉଛି ସାଇନ୍ସର ଗୋଟେ ମେନ୍ ଉଦ୍ଦେଶ୍ୟ ବା ଲକ୍ଷ୍ୟ ଆମେ ତାକୁ କହିପାରିବା। ତ ତେଣୁକରି ଏଇ ଦୁଇଟା ଯାକ ଫିଲ୍ଡ ଉପରେ ସାଇନ୍ସର ରହିଛି, ଆମର ସାଇନ୍ସର ମେନ୍ ହେଉଛି ରହିଛି ଅବଜେକ୍ଟିଭ୍ସ ଆଚିଭ୍ କରିବା ପାଇଁ। ତ ଏବେ ଆମେ ଦେଖିବା ନେକ୍ସଟ, ତ ରହିଛି ତ ଆମର ଯେଉଁ ସିଲେକ୍ସନ୍ ଅଫ୍ ଅବଜେକ୍ଟିଭ୍ସ, ତ ସାଇନ୍ସର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରହୁଛି, ତ କାହାକୁ ବେସ୍ କରିକି ତାର ଲକ୍ଷ୍ୟ ଉଦ୍ଦେଶ୍ୟ ସେଟ୍ କରାଯାଇଥାଏ। ଯେମିତିକି ତ ଯେଉଁ ବି ଜିନିଷ ପିଲାମାନଙ୍କୁ ଶିଖାଯିବ, ତ ତା'ର ଯେମିତି ୟୁଜ୍ଫୁଲନେସ୍ ଯେମିତି ରହିଥିବା ଦରକାର, ଯେମିତି ସମସ୍ତଙ୍କ ପାଇଁ ୟୁଜ୍ଫୁଲ୍ ହେଇଥିବା ଦରକାର, ସେମିତି ପ୍ରାକ୍ଟିକାବିଲିଟି ଯେଉଁଟାକି ରିଅଲ୍ ଲାଇଫ୍ ସହିତ ରିଲେଟେଡ୍, ଆମ ଡେ ଟୁ ଡେ ଲାଇଫ୍ ସହିତ ରିଲେଟେଡ୍, ତ ପ୍ରାକ୍ଟିକାଲ୍ ଲାଇଫ୍ ସହିତ ପିଲା ତାକୁ ଯୋଡ଼ିକି ଜିନିଷଟାକୁ ବୁଝିପାରିବ ବା ଆନାଲିସିସ୍ କରିପାରିବ। ତେଣୁକରି ଏଇଟା ପ୍ରାକ୍ଟିକାଲ୍ ବେସ୍ଡ ଆମେ ମଧ୍ୟ କହିପାରିବା। ଫିଟନେସ୍, ତ ଗୋଟେ ଯେକୌଣସି ଜିନିଷ ପିଲାକୁ ଶିଖାଯାଉ ନା କାହିଁକି, ତ ଯାହା ବି ତାକୁ ଗୋଟେ ପର୍ଟିକୁଲାର ବିଷୟରେ କୁହାଯାଉଛି, ତ ସେଇ ଜିନିଷ ଉପରେ ସେଇଟା ଫିଟ୍ ହେଉଥିବା ଦରକାର। ତ ଫିଟନେସ୍କୁ ମଧ୍ୟ ମାଇଣ୍ଡରେ କନସିଡ଼ର କରିକି ଅବଜେକ୍ଟିଭ୍ସ ସେଟ୍ କରାଯାଇଥାଏ। ନେକ୍ସଟ ଆସୁଛି ଟାଇମ୍ ଲାଇନ୍ନେସ୍, ଯେମିତି ମୁଁ କହିଲି ପ୍ରିଭିୟସ୍, ଯେମିତି 20 ବର୍ଷ 10 ବର୍ଷ ତଳେ ଯେମିତି ଥିଲା କଣ୍ଡିସନ୍, ତ ଏବେକା କଣ୍ଡିସନ୍କୁ ଦେଖିକି ବା ଏବେକା ଟାଇମ୍କୁ ଦେଖିକି ଆମକୁ ତା ସହିତ ସେଇ ସେମ୍ ପେସ୍ରେ ବା ସେଇ ସେମ୍ ତାଳ ଦେଇକି ଆମକୁ ଆଗକୁ ଚାଲିବାକୁ ପଡ଼ିବ, ବା ସାଇନ୍ସ ସହିତ ଆମକୁ ପାଦ ରଖି ପାଦ ମିଶାଇକି ଆଗକୁ ଚାଲିବାକୁ ପଡ଼ିବ। ତ ତେଣୁକରି ଟାଇମ୍ ଲାଇନ୍ ଅନୁସାରେ ବା ଟାଇମ୍ ଲାଇନ୍ନେସ୍ ଅନୁସାରେ ତ ସାଇନ୍ସ ମଧ୍ୟ ଚେଞ୍ଜ ହେଉଛି। ତ ସବୁବେଳେ ମନେ ରଖନ୍ତୁ, ଗୋଟେ ଷ୍ଟେଟମେଣ୍ଟ ଏକ୍ଜାମ୍ରେ ଆସିଥାଏ, ସାଇନ୍ସ ଷ୍ଟାଟିକ୍ ନା ସାଇନ୍ସ ଡାଇନାମିକ୍, ସବୁବେଳେ ମନେ ରଖନ୍ତୁ ସାଇନ୍ସ ହେଉଛି ଡାଇନାମିକ୍। ତ ଡାଇନାମିକ୍ ମାନେ କ'ଣ, ଡାଇନାମିକ୍ ମାନେ ହେଉଛି ସବୁବେଳେ ଚେଞ୍ଜେବଲ୍। ତ ସାଇନ୍ସର ଗୋଟେ କନସେପ୍ଟ ରହିଛି ପ୍ରିଭିୟସ୍ଲି, ଯେଉଁଟାକି ଆମର ଏବେ ରିସର୍ଚ୍ଚ ହେଇକି ସେଇଟାକୁ ଫଲ୍ସ ମଧ୍ୟ ପ୍ରୁଫ୍ କରିଦିଆଯାଉଛି। ତ ସାଇନ୍ସ କେତେବେଳେ ବି କିଛି ବି ଜିନିଷ ତା'ର ଚେଞ୍ଜ ହେଇଯାଇପାରେ, ବଟ୍ କିଛି ସାଇନ୍ସ ଆମର ବେସ୍ ହେଇଥାଏ ଫ୍ୟାକ୍ଟସ୍, ଲଜ୍, ପ୍ରିନ୍ସିପଲ୍ସ, ତ ସେଗୁଡ଼ା ଅଲରେଡ଼ି ରହିଆସିଛି, ଯେଉଁଟାକି ଷ୍ଟାର୍ଟିଂରୁ ଆଣ୍ଡ ସେଗୁଡ଼ା ପୁରା ୟୁନିଭର୍ସାଲ୍, ଯେଉଁଟାକି ପୁରା 100% ଟ୍ରୁଥ୍, ତ ସେଗୁଡ଼ା କେବେ ବି ଚେଞ୍ଜ ହେବନି। ବଟ୍ ସାଇନ୍ସର ଯାହା ନୂଆ ନୂଆ ଯାହା ବାହାରୁଛି, ତ ସେଗୁଡ଼ା ଚେଞ୍ଜେବଲ୍ ହେଇପାରେ। ତେଣୁକରି ଆମେ ସାଇନ୍ସକୁ କହିବା ତା'ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନେଚର୍, ଯେଉଁଟାକି ଡାଇନାମିକ୍। ତ ଅପ୍ସନ୍ରେ ଆପଣଙ୍କୁ ଦେଖିବ ଡାଇନାମିକ୍ ଆଣ୍ଡ ଷ୍ଟାଟିକ୍, ତ ଷ୍ଟାଟିକ୍ ମାନେ ସ୍ଥିର ବା ନଟ୍ ଚେଞ୍ଜେବଲ୍, ବଟ୍ ଆମର ସାଇନ୍ସ ହେଉଛି ଡାଇନାମିକ୍, ସବୁବେଳେ ଚେଞ୍ଜେବଲ୍। ତ ତେଣୁକରି ଏଇଟା ହେଉଛି ତା'ର ମେନ୍ ପଏଣ୍ଟସ୍। ଆଉ ଗୋଟେ ଦେଖନ୍ତୁ ଆପ୍ରୋପ୍ରିଏଟନେସ୍, ତ ଯେକୌଣସି ଜିନିଷ ଆମେ ଶିଖୁଛନ୍ତି ତା'ର ଗୋଟେ ପର୍ଟିକୁଲାର ଆପ୍ରୋପ୍ରିଏଟ୍ ଗୋଟେ ୟୁଜ୍ ରହିଥିବା ଦରକାର, ଆପ୍ରୋପ୍ରିଏଟ୍ ମିନିଂ ରହିଥିବା ଦରକାର। ତ ତେଣୁକରି ଆପ୍ରୋପ୍ରିଏଟନେସ୍କୁ ମଧ୍ୟ ନିହାତି ଭାବରେ କନସିଡ଼ର କରାଯାଇଥାଏ। ତ ତା'ପରେ ଆମେ ଡିସ୍କସ୍ କରିବା କି କ'ଣ କ'ଣ ରହୁଛି ଅବଜେକ୍ଟିଭ୍ସ। ଦେଖନ୍ତୁ ମୁଁ ଯାହା କହିଲି ତ ସେଇଗୁଡ଼ା ଏଠି ନୋଟ୍ ହେଇକି ଲେଖା ହେଇଛି, ତ ଆପଣ ସ୍କ୍ରିନ୍ସଟ୍ ନେଇକି ତାକୁ ଆପଣ ପଢ଼ି ମଧ୍ୟ ପାରିବେ ବା ତାକୁ ଆପଣ ନିହାତି ଭାବରେ ନୋଟ୍ ମଧ୍ୟ କରିପାରିବେ। ଯାହା ମୁଁ କହିଛି ସେଇଗୁଡ଼ା ହିଁ ଏଠି ଲେଖା ହେଇଛି, ତଥାପି ମୁଁ ଏଗେନ୍ ଜଷ୍ଟ ବ୍ରିଫ୍ଲି କହିଦେଉଛି କ'ଣ କ'ଣ ରହିଛି ଅବଜେକ୍ଟିଭ୍ସ। ଦେଖନ୍ତୁ ପ୍ରାଇମେରୀ ଅପର୍ ପ୍ରାଇମେରୀ ଷ୍ଟେଜ୍ରେ ଆମର ସାଇନ୍ସ ମେନ୍ଲି ଥାଏ, ଗୋଟେ ସେପାରେଟ୍ ସବଜେକ୍ଟ ହେଇକି ଆମର ପ୍ଲେସ୍ ହେଇଛି କରିକୁଲମ୍ରେ। ତ ତେଣୁକରି ଆମର ସାଇନ୍ସ ଶିଖିବାର କ'ଣ ଅବଜେକ୍ଟିଭ୍ସ ବା ମେଜର୍ ଅବଜେକ୍ଟିଭ୍ସ କ'ଣ କ'ଣ ରହୁଛି, ଦେଖନ୍ତୁ ଯେଉଁଗୁଡ଼ା ଅଣ୍ଡରଲାଇନ୍ ହେଇଛି ସେଗୁଡ଼ା ହିଁ ମେନ୍ଲି ଦେଖିବେ। ଯେମିତିକି ଟୁ ଏକ୍ସପୋଜ୍ ଚିଲଡ୍ରେନ୍ ଟୁ ଦ ବେସିକ୍ ପ୍ରୋସେସେସ୍ ଅଫ୍ ସାଇନ୍ସ, ସାଇନ୍ସର କ'ଣ କ'ଣ ବେସିକ୍ ପ୍ରୋସେସ୍ ରହିଛି, ଯେଉଁଟାକି ଆମର ଡେ ଟୁ ଡେ ଲାଇଫ୍ ସହିତ ଆମେ ତାକୁ ଡେଲି ଦେଖୁଛନ୍ତି, ଡେଲି ଜାଣୁଛନ୍ତି। ତ ପିଲାକୁ ଏକ୍ସପୋଜର୍ ଦେବା ଦରକାର, ପିଲା ଯେମିତି ନିଜେ ହିଁ ଡିସ୍କଭର୍ କରିବ, ନିଜେ ଆନାଲିସିସ୍ କରିବ, ନିଜେ ହିଁ ଇନଫର୍ମେସନ୍ କଲେକ୍ଟ କରିବ। ତ ଏଇଟା ହେଉଛି ତା'ର ଉଦ୍ଦେଶ୍ୟ ଅପର୍ ପ୍ରାଇମେରୀ ଷ୍ଟେଜ୍ରେ ସାଇନ୍ସ ଶିଖାଇବାର। ତାପରେ ନେକ୍ସଟ ଆସୁଛି କ'ଣ, ଟୁ ଅଣ୍ଡରଷ୍ଟାଣ୍ଡ ଦ ସାଇଣ୍ଟିଫିକ୍ ଫ୍ୟାକ୍ଟସ୍, ଅବଜେକ୍ଟିଭ୍ସ, ଥିଓରିଜ୍ ଆଣ୍ଡ ପ୍ରିନ୍ସିପଲ୍ସ। ତାପରେ ରହୁଛି ଆମର ବେସିକ୍ ଯାହା ବି ଫ୍ୟାକ୍ଟ ରହିଛି, ଆକ୍ଟିଭିଟି ରହିଛି, ଥିଓରି ରହିଛି, ଲଜ୍, ପ୍ରିନ୍ସିପଲ୍ସ ଯାହା ବି ସାଇନ୍ସର ରହିଛି ତାକୁ ପ୍ରପର୍ଲି ପିଲା ବୁଝିବା ଦରକାର। ତାପରେ ରହିଛି ଟୁ କ୍ଲିୟର୍ ଦ କନ୍ସେପ୍ଟ ଅଫ୍ ସାଇଣ୍ଟିଫିକ୍ ଲଜ୍ ଆଣ୍ଡ ପ୍ରିନ୍ସିପଲ୍ସ, ତ ତାକୁ ନେଇକି କିଛି କନ୍ଫ୍ୟୁଜନ୍ କନ୍ଫ୍ଲିକ୍ଟସ୍ରେ ଯେମିତି ପିଲା ନ ରୁହେ, ତ ସେଇଟା ହେଉଛି କ୍ଲାରିଫିକେସନ୍ ରହିଥାଏ ସାଇନ୍ସର। ତ ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ ଆମର ଅପର୍ ପ୍ରାଇମେରୀ ଷ୍ଟେଜ୍ରେ। ତାପରେ ନେକ୍ସଟ ଆସୁଛି ଟୁ ମେକ୍ ଦ ଚିଲଡ୍ରେନ୍ ଅଣ୍ଡରଷ୍ଟାଣ୍ଡ ଆପ୍ଲିକେସନ୍ସ ଅଫ୍ ବେସିକ୍ ସାଇଣ୍ଟିଫିକ୍ ପ୍ରିନ୍ସିପଲ୍ସ ଟୁ ସଲ୍ଭ ପ୍ରୋବ୍ଲେମ୍ସ ରିଲେଟେଡ୍ ଟୁ ଡେଲି ଲାଇଫ୍।
ତ ସାଇନ୍ସର କନସେପ୍ଟକୁ ୟୁଜ୍ କରିକି ଆମେ ଆମ ଡେଲି ଲାଇଫ୍ର ପ୍ରୋବ୍ଲେମ୍ ଯେମିତି ସଲ୍ଭ କରିପାରିବା, ତ ସାଇନ୍ସ ଶିକ୍ଷାର ସେଇଟା ଉଦ୍ଦେଶ୍ୟ ନିହାତି ଭାବରେ ହେବା ଦରକାର। ତାପରେ ନେକ୍ସଟ ଆସୁଛି ଟୁ ଡେଭଲପ୍ ଦ ଆବିଲିଟି ଟୁ ଆପ୍ଲାଏ ଆପ୍ରୋପ୍ରିଏଟ୍ କନସେପ୍ଟ ଅଫ୍ ସାଇନ୍ସ ଟୁ ଟେକ୍ନୋଲୋଜି। ତ ସାଇନ୍ସର ଯାହା ଯାହା ରହିଛି ଟେକ୍ନିକ୍ସ ଟେକ୍ନୋଲୋଜି ସବୁକୁ କେମିତି ଆପ୍ଲାଏ କରିବ, ତ ତା'ର ପ୍ରପର ଆମର ଗୋଟେ ଆବିଲିଟି ଡେଭଲପ୍ ହେବା ଦରକାର ଆମ ଭିତରେ। ସାଇଣ୍ଟିଫିକ୍ ସ୍କିଲ୍ସ ଯେଉଁଟା ଆମେ କହିଥାନ୍ତି, ତ ସାଇଣ୍ଟିଫିକ୍ ସ୍କିଲ୍ସ ଆମ ଭିତରେ ଡେଭଲପ୍ ହେବା ଦରକାର। ତାପରେ ନେକ୍ସଟ ରହିଛି ଟୁ ଡେଭଲପ୍ ମେଜରମେଣ୍ଟ ଆଣ୍ଡ ମ୍ୟାନିପୁଲେଟିଭ୍ ସ୍କିଲ୍ସ ଆଣ୍ଡ ଟୁ ଏନକରେଜ୍ ୟୁଜ୍ ଅଫ୍ ଲୋକାଲି ଆଭେଲେବୁଲ୍ ରିସୋର୍ସେସ୍। ତ ଆମେମାନେ ଜାଣିଛନ୍ତି କି ଆମର ସବୁବେଳେ ସାଇନ୍ସ ଆମକୁ କହିଥାଏ ଯେଉଁଟାକି ନ୍ୟାଚୁରାଲ ରିସୋର୍ସେସ୍ ରହିଛି, ତ କେଉଁ କେଉଁ ରିସୋର୍ସେସ୍କୁ ଆମେ ୟୁଜ୍ କରିବା ଦରକାର, କେଉଁ କେଉଁ ରିସୋର୍ସେସ୍କୁ ଆମେ ୟୁଜ୍ କରିବା ଦରକାର ନାହିଁ, ତ ସେହିସବୁ ଜିନିଷକୁ ଆମର ସରାଉଣ୍ଡିଂରେ ଯାହା ବି ରହିଛି ରିସୋର୍ସେସ୍ ତା'ର ପ୍ରପର୍ ୟୁଟିଲାଇଜେସନ୍ କରିବା ଦରକାର। ତ ଗୋଟେ ସାଇଣ୍ଟିଫିକ୍ ସ୍କିଲ୍ସ ଡେଭଲପ୍ କରିକି ସାଇଣ୍ଟିଫିକ୍ ଆଟିଚ୍ୟୁଡ୍ ନେଇକି ପିଲାମାନେ ଯେମିତି କାମ କରିବେ ବା ଆଗକୁ ବଢ଼ିବେ, ତ ସେଇଟା ତା'ର ମେନ୍ ଉଦ୍ଦେଶ୍ୟ ରହିଛି। ତାପରେ ନେକ୍ସଟ ରହିଛି ଯେଉଁ ଆମର ପ୍ରୋସେସ୍ ସାଇଣ୍ଟିଫିକ୍, ତ ଆମର ଲାଇଫ୍ ସହିତ ଯୋଡ଼ି ରହିଥିବା ସବୁ ପ୍ରୋସେସ୍ ଯେମିତି ରେସ୍ପିରେସନ୍ ହେଲା, ଆମର ଯାହା ବି ପ୍ରୋସେସ୍ ରହିଛି ନ୍ୟୁଟ୍ରିସନ୍ ହଉ, ରେସ୍ପିରେସନ୍ ହଉ, ଫୋଟୋସିନ୍ଥେସିସ୍ ହଉ, ତ ସବୁ ପ୍ରୋସେସ୍ ହେଲ୍ଥ ନ୍ୟୁଟ୍ରିସନ୍ ହ୍ୟୁମାନ୍ ଡିଜିଜ୍ ଯାହା ବି ରହିଛି ପ୍ଲାଣ୍ଟ ଡିଜିଜ୍, ତ ସବୁ ବିଷୟରେ ଆୱେର୍ ହେବା ବା ପିଲାମାନଙ୍କୁ ସେ ବିଷୟରେ ଧାରଣା ଦେବା, ତ ତା'ର ମଧ୍ୟ ଉଦ୍ଦେଶ୍ୟ ରହିଛି ଅପର୍ ପ୍ରାଇମେରୀ ଷ୍ଟେଜ୍ରେ। ତାପରେ ଯେମିତି କହିଲି ମୁଁ ସାଇଣ୍ଟିଫିକ୍ ଆଟିଚ୍ୟୁଡ୍, ସାଇଣ୍ଟିଫିକ୍ ସ୍କିଲ୍ ଆଣ୍ଡ ସାଇଣ୍ଟିଫିକ୍ ଟେମ୍ପର୍, ଏଇ ତିନିଟା ଯାକ ଡେଭଲପ୍ କରିବା ତା'ର ଗୋଟେ ବହୁତ ବଡ଼ ବା ବହୁତ ଗୋଟେ ମେଜର୍ ଅବଜେକ୍ଟିଭ୍ସ କହିଲେ ନିହାତି ଭାବରେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, ତ ନିହାତି ମନେ ରଖିବେ। ନେକ୍ସଟ ରହିଛି ଆୱେର୍ନେସ୍ କ୍ରିଏଟ୍ କରିବା, ଆୱେର୍ନେସ୍ କ୍ରିଏଟ୍ କରିବା ଏନ୍ଭାୟରନମେଣ୍ଟ ବିଷୟରେ, ତାକୁ କେମିତି ପ୍ରୋଟେକ୍ଟ କରାଯାଇପାରିବ, ତ ସେହିସବୁ ଜିନିଷ ମଧ୍ୟ ପିଲାକୁ ଶିଖାଯାଇଥାଏ ବା ତା'ର ଅବଜେକ୍ଟିଭ୍ସ ରହିଥାଏ ପିଲାମାନେ ଯେମିତି ଜାଣନ୍ତୁ। ତାପରେ ନେକ୍ସଟ ରହୁଛି ମେକ୍ ଦ ଚିଲଡ୍ରେନ୍ ରେକଗ୍ନାଇଜ୍ ଦ ରିଲେସନ୍ସିପ୍ ଅଫ୍ ସାଇନ୍ସ ଟେକ୍ନୋଲୋଜି ଆଣ୍ଡ ସୋସାଇଟି। ସାଇନ୍ସ ସୋସାଇଟି ଆଣ୍ଡ ଟେକ୍ନୋଲୋଜି କେମିତି ଇଚ୍ ଅଦର ପରସ୍ପର ସହିତ କେମିତି ରିଲେଟେଡ୍, ତାକୁ ଯେମିତି ପିଲାମାନେ ନିଜେ ହିଁ ବୁଝିବା ବା ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ଭିତରେ ଆଣିବା, ତ ନିହାତି ଭାବରେ ତା ଉପରେ କେତେ ଇଫେକ୍ଟ ପିଲାମାନଙ୍କ ଉପରେ ପଡ଼ୁଛି ସେଇଟା ହେଉଛି ତା'ର ଗୋଟେ ଉଦ୍ଦେଶ୍ୟ। ତାପରେ ରହୁଛି ଟୁ ଇନକଲକେଟ୍ ସାଇଣ୍ଟିଫିକ୍ ଭାଲ୍ୟୁଜ୍ ଆମଙ୍ଗ ଚିଲଡ୍ରେନ୍, ତ ସାଇଣ୍ଟିଫିକ୍ ଭାଲ୍ୟୁଜ୍, ତ ସାଇନ୍ସର ଆମର ଇଚ୍ ଆଣ୍ଡ ଏଭ୍ରି ଫିଲ୍ଡରେ ସାଇନ୍ସ ଆମ ସହିତ ଅଛି, ତ ସାଇନ୍ସର ମୋରାଲ୍ ଭାଲ୍ୟୁ ମଧ୍ୟ ରହିଛି, ଇଣ୍ଟେଲେକ୍ଚୁଆଲ୍ ଭାଲ୍ୟୁ ରହିଛି, ୟୁଟିଲିଟାରିଆନ୍ ଭାଲ୍ୟୁ ରହିଛି, ତ ଯେକୌଣସି ଫିଲ୍ଡରେ ଯେକୌଣସି ଜାଗାରେ ଆମେ ଦେଖିବା ସାଇନ୍ସ ସବୁ ଜାଗାରେ ଆମକୁ ଭାଲ୍ୟୁ ଗୋଟେ ଦେଇ ପର୍ଟିକୁଲାର ଭାଲ୍ୟୁ ଗୋଟେ ଦେଇ ଆସିଛି, ତ ତେଣୁକରି ସାଇନ୍ସର ଭାଲ୍ୟୁକୁ ପିଲାମାନେ ଯେମିତି ବୁଝିବେ, ତ ସେଇଟା ମଧ୍ୟ ସାଇନ୍ସ ଶିକ୍ଷାର ଗୋଟେ ମେନ୍ ଉଦ୍ଦେଶ୍ୟ ରହିଛି। ତାପରେ ରହିଛି ଟୁ ପ୍ରୋଭାଇଡ୍ ସାଇଣ୍ଟିଫିକ୍ ଆଣ୍ଡ ଟେକ୍ନୋଲୋଜିକାଲ୍ ଲିଟେରାସି ଟୁ ଲର୍ଣ୍ଣର୍ସ, ତ ସାଇନ୍ସକୁ ଯେମିତି ବିଶ୍ୱାସ କରିକି ସାଇନ୍ସ ଉପରେ ଭରସା ରଖିକି ଆଗକୁ ଯେମିତି ପିଲାମାନେ ବଢ଼ିବେ, ତାଙ୍କର ସୁପରଷ୍ଟିସନ୍ସର ଯାହା ବି ରହିଛି ବ୍ଲାଇଣ୍ଡ ବିଲିଫ୍ସ ତାକୁ ସବୁ ଚେଞ୍ଜ କରିବେ, ସେଇଟା ହେଉଛି ସାଇନ୍ସ ଶିକ୍ଷାର ଉଦ୍ଦେଶ୍ୟ। କେଉଁଟା ନା ଅପର୍ ପ୍ରାଇମେରୀ ଷ୍ଟେଜ୍ରେ ଏହିସବୁ ଜିନିଷ ପିଲାମାନଙ୍କ ଭିତରେ କେମିତି ଚେଞ୍ଜେସ୍ ଆଣିବା ରହୁଛି ସାଇନ୍ସର ଉଦ୍ଦେଶ୍ୟ ବା ସାଇନ୍ସ ଶିକ୍ଷାର ବା ପିଲାମାନେ ଯେଉଁ ସାଇନ୍ସ ଲର୍ନ କରୁଛନ୍ତି ତା'ର ଉଦ୍ଦେଶ୍ୟ ରହୁଛି। ତ ଏହିସବୁ ଜିନିଷ ବେସିକ୍ସ ଥିଲା ଯେଉଁଟାକି ଆମେ ଡିସ୍କସ୍ କଲେ, ଯେଉଁଟାକି ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ, ସାଇନ୍ସ କ'ଣ, ତା'ର ନେଚର୍ କ'ଣ ରହୁଛି, ତ ଏମ୍ ଆଉ ଅବଜେକ୍ଟିଭ୍ ଭିତରେ କ'ଣ କ'ଣ ଡିଫରେନ୍ସ ରହିଲା, ତାପରେ କାହା କେଉଁ କ୍ରାଇଟେରିଆକୁ ବେସ୍ କରିକି ଆମର ସାଇନ୍ସର ଅବଜେକ୍ଟିଭ୍ସ ବା ଏମ୍ସକୁ ସେଟ୍ କରାଯାଏ, ତ ସେ ବିଷୟରେ ଆମେ ବେସିକ୍ ଏବେ ଡିସ୍କସ୍ କଲେ। ତାପରେ ସାଇନ୍ସର ଯାହା ଯାହା ରହିଛି ଆସେସମେଣ୍ଟ କେମିତି ହୁଏ, କ'ଣ କ'ଣ ମେଥଡ୍ସ ରହିଛି, ତ ଯେଉଁ ଯେଉଁ ଗୁଡ଼ା ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟା ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ କ'ଣ ରହିଛି, ତ ଯେତିକି ଇମ୍ପୋର୍ଟାଣ୍ଟ କନସେପ୍ଟ ରହିବ ତାକୁ ମୁଁ କଲେକ୍ଟ କରିକି ନିହାତି ଭାବରେ ଡିସ୍କସ୍ କରିବି ଆଣ୍ଡ ତା ସହିତ କୋଶ୍ଚିନ୍ସ ମଧ୍ୟ ଆମେ ଡିସ୍କସ୍ କରିବା। ମୁଁ ଆଶା କରୁଛି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ବି ଭିଡ଼ିଓଜ୍ ଆପଣମାନଙ୍କୁ ପସନ୍ଦ ଆସୁଛି ଦେନ୍ ନିହାତି ଭାବରେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ନିଶ୍ଚିନ୍ତ ଭାବରେ କରୁଥାନ୍ତୁ ଆଣ୍ଡ ନିହାତି ଭାବରେ ଲାଇକ୍ ମଧ୍ୟ ଭିଡ଼ିଓଜ୍କୁ କରୁଥାନ୍ତୁ। ସୋ ଥ୍ୟାଙ୍କ ୟୁ ଫର୍ ୱାଚିଂ।